ଉତ୍ତର ଯୋଗଦାନ କରିବେ? ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ସାର୍ କ'ଣ କହିବେ ବର୍ତ୍ତମାନ ପାଇଁ ଭିନ୍ନକ୍ଷମ ଶିବିର ଚାଲିଛି କେନ୍ଦ୍ରାପଡ଼ା ପୌର ସଂସ୍ଥାର ଟାଉନ ହଲ୍ ମଧ୍ୟରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି? ଆମେ ପୂର୍ବରୁ ଏହି ସ୍ଥାନରେ ଅଗଷ୍ଟ ମାସରେ 4 ଦିନ ଧରି ବିଭିନ୍ନ ବ୍ଲକର ସ୍ୱତନ୍ତ୍ର ଭୀମ ସାମର୍ଥ୍ୟ ଶିବିର କରିବୁ। ଏହାପରେ ସେପ୍ଟେମ୍ବର ମାସରେ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ 9 ଦିନ ଧରି ଆମେ କ୍ୟାମ୍ପ କରିଛୁ। ଯେଉଁମାନେ ଅନଲାଇନ୍ରେ ଦରଖାସ୍ତ କରିଛନ୍ତି ଭିନ୍ନକ୍ଷମମାନେ, ମେଡ଼ିକାଲ ବୋର୍ଡକୁ ଆଟେଣ୍ଡ କରିନାହାନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆମେ ଏମିତି 5 ଦିନ 3, 11, 4, 11, 10, 11, 11, 11 ଏବଂ 15, 11 ଏଭଳି 5 ଦିନ ଧରି ଏହି କେନ୍ଦ୍ରାପଡ଼ା ଟାଉନ ହଲ୍ ପରିସର ମଧ୍ୟରେ ବିଭିନ୍ନ ବ୍ଲକକୁ ପର୍ ଡେ 2-2ଟି ବ୍ଲକକୁ ଆସାଇନ୍ କରିଛୁ। ଯେଉଁମାନେ ଆଜି ସୁଦ୍ଧା ଦେଖାଇ ନାହାନ୍ତି ଡାକ୍ତରଙ୍କୁ ବା ମେଡ଼ିକାଲ ବୋର୍ଡକୁ, ସେମାନଙ୍କୁ ଅନଲାଇନ୍ରୁ ତାଙ୍କର ଲିଷ୍ଟ ଡାଉନଲୋଡ଼ କରି ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏବଂ ପ୍ରତି ଗାଁରେ ପ୍ରଚାର କରାଇ ବ୍ଲକ ମାଧ୍ୟମରେ ଆମେ ସେମାନଙ୍କୁ ଏଠିକି ଡକେଇଛୁ। ସବୁ ବିଭାଗର ବିଶେଷଜ୍ଞମାନଙ୍କୁ ମଧ୍ୟ ଏଠିକି ଆଣିଛୁ। କାହିଁକିନା ଯେଉଁମାନଙ୍କର ଏ ଅନଲାଇନ୍ ସାର୍ଟିଫିକେଟ୍ ନଥିବ, ସେମାନେ ଡିସେମ୍ବର ପରେ ପାଉଥିବା ଭିନ୍ନକ୍ଷମଙ୍କ ପାଇଁ ଥିବା ସୁବିଧା ସୁଯୋଗ ଆଉ ପାଇବେ ନାହିଁ। କିଭଳି ଭାବରେ ବାକି ଥିବା 6,866 ଜଣଙ୍କୁ ଆମେ ଏହି 5 ଦିନ କ୍ୟାମ୍ପରେ କଭର କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି, ଏବଂ ସୁଦୂର କଟକରୁ ଏସ୍ ସି ମେଡ଼ିକାଲ କଲେଜରୁ ମଧ୍ୟ ମେଣ୍ଟାଲ ବିଭାଗର ଡାକ୍ତରଙ୍କୁ ବହୁ ଚେଷ୍ଟା କରି ପ୍ରଶାସନ ଆଣିବାରେ ସକ୍ଷମ ହୋଇଛି। ମୁଁ ଡକ୍ଟର ବିରେନ୍ଦ୍ର କୁମାର ଦାସ, ସର୍ଜରୀ ସ୍ପେଶାଲିଷ୍ଟ, ପିଏଚ୍ଏସ୍ କେନ୍ଦ୍ରାପଡ଼ା। ସାର୍ କ'ଣ କହିବେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଚାଲିଛି ଜିଲ୍ଲା ଟାଉନ ହଲ୍ ପରିସରରେ, ଆପଣ ସେ ବିଷୟରେ କ'ଣ କହିବେ? କେତେ ପେସେଣ୍ଟ ରୋଗୀ ଦେଖିଲେଣି ଏବଂ କେତେ ପରିମାଣର ସାର୍ଟିଫିକେଟ୍ ପ୍ରଦାନ କରାଯିବ? ଆମର ଆଜି ଏ ମାସର ପ୍ରଥମ BBSA ଡ୍ରାଇଭ୍ ହେଉଛି, ତେଣୁ ଏଥିରେ ଆମ ଯେଉଁମାନେ ଅଛନ୍ତି ବଳିଛନ୍ତି ସେମାନଙ୍କୁ ଆମେ ସବୁ ତାଙ୍କ ରିଭ୍ୟୁ କରିବୁ ସାର୍ଟିଫିକେଟ୍, ଆଉ ଯେଉଁ ଭିନ୍ନକ୍ଷମ ଅଛନ୍ତି, ନୂଆ ଅଛନ୍ତି, ତାଙ୍କୁ ବି ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସାର୍ ଏ ବର୍ଷ କେତେ ଭିନ୍ନକ୍ଷମ ପେଣ୍ଡିଂ ଥିଲା ଜିଲ୍ଲାରେ ଏବଂ କେତେ କାର୍ଯ୍ୟକାରୀ ହେଲାଣି, କେତେ ଲୋକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲାଣି, ଆଉ କେତେ ରହିଛନ୍ତି ବକେୟା ପାଇବା ପାଇଁ? କରୋନା ମହାମାରୀ ଯୋଗୁଁ ଆମର ପ୍ରାୟ 2 ବର୍ଷ ହେଇପାରିନଥିଲା, ହ୍ୟାଣ୍ଡିକ୍ୟାପ୍ କ୍ୟାମ୍ପ ହୋଇପାରିନଥିଲା ବା ବୋର୍ଡ ବି ବସିପାରିନଥିଲା। ତାପରେ ଆମେ ବୋର୍ଡରେ କରୋନା ବେଳେ ପୁଣି କିଛି ଗୋଟେ ସିଲେକ୍ଟିଭ୍ ବୋର୍ଡ କଲୁ, ଯେଉଁଥିରେ କି ଆମର ପାଖାପାଖି 55% ପେଣ୍ଡିଂ ଥିଲା, ପ୍ରାୟ 30,000 ପାଖାପାଖି ପେଣ୍ଡିଂ ଥିଲା। ବର୍ତ୍ତମାନ ଆମେ ତାକୁ ରେଗୁଲାରଲି କ୍ୟାମ୍ପ କରିକରି 19% ଆସିଗଲେଣି, ଆଉ ଏଇ ମାସ ଭିତରେ ମଧ୍ୟ 19% ପୁରା କମ୍ପ୍ଲିଟ୍ ହେଇଛି। ଆଜି ସାର୍ କେତେ ରୋଗୀ ଆପଣ ଦେଖିଲେଣି ପେସେଣ୍ଟ? ଆମେ ବର୍ତ୍ତମାନ 200+ ପେସେଣ୍ଟ ଦେଖିଲୁଣି, ଆହୁରି ଆମର ଟାର୍ଗେଟ୍ ଅଛି ଆଜି 500+ ଦେଖିଲୁ। ସେଇଟା ପରିଚୟ ପ୍ରଦାନ କରିବେ? ସାର୍ କ'ଣ କହିବେ ବର୍ତ୍ତମାନ ପାଇଁ ଯେଉଁ କରୋନା ମହାମାରୀର ପ୍ରକୋପ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା ଭୀମଭୋଇ ସାମର୍ଥ୍ୟ କ୍ୟାମ୍ପ, ଏଇ ମାସେ ଭିତରେ କ୍ୟାମ୍ପ ଗୁଡ଼ାକ ହେଉଛି, ଏବଂ କେତେ ରେଞ୍ଜ ବର୍ତ୍ତମାନ ଅଛି ଯେକି ପେଣ୍ଡିଂ ଥିଲା ଏବଂ କେତେ ରେଞ୍ଜକୁ ଆସିଲାଣି ପହଞ୍ଚିଲାଣି ଏଇ ଯେଉଁ ସାର୍ଟିଫିକେଟ୍ ଭିନ୍ନକ୍ଷମ ଶାରୀରିକ ସାର୍ଟିଫିକେଟ୍ ପ୍ରଦାନ? କରୋନା ମହାମାରୀ ପାଇଁ ଆମର 55% ପେଣ୍ଡିଂ ଥିଲା, ଏବେ ସ୍ପେଶାଲ କ୍ୟାମ୍ପ ହେବା ଯୋଗୁଁ ଲାଷ୍ଟ ମନ୍ଥ ହେଇଥିଲା, ସେପ୍ଟେମ୍ବର ହେଇଥିଲା, ଏବେ ଆରମ୍ଭ ହେଇଛି ପୁଣି ସେକେଣ୍ଡ ଫେଜ୍ରେ, ସେଥିପାଇଁ କେତେ ଦିନ ଧରି ଶିବିର ଚାଲିବ? ଏବେ ଚାଲିବ 5 ଡେଜ୍ କ୍ୟାମ୍ପ ଅଛି, ଏବେ 2 ଡେଜ୍ ଚାଲିବ, ନେକ୍ସଟ ୱିକ୍ 2 ଡେଜ୍, ପୁଣି ନେକ୍ସଟ ୱିକ୍ ତା'ପରେ 1 ଡେଜ୍ ଚାଲିବ, ଆଉ ଏବେ 5 ଡେଜ୍ କ୍ୟାମ୍ପ ଟୋଟାଲ ହେଲେ ଆମେ ଆଗରୁ 75% ପେଣ୍ଡିଂ, ଏବେ 19% ହେଇଛି, 5 ଡେଜ୍ କ୍ୟାମ୍ପ ପରେ ମୋଷ୍ଟ ଲାଇକ୍ଲି କମିଯିବ ପୁରା। ସାର୍ କେତେ ପେସେଣ୍ଟ ଆଜି ଆପଣ ଦେଖିଲେଣି ଏବଂ କେତେ ରେଞ୍ଜ ରଖିଛନ୍ତି ଟାର୍ଗେଟ୍? 335 ଦେଖି ସାରିଲୁଣି, 5ଟା ସୁଦ୍ଧା ଆମେ ଭାବୁଛୁ 100 କି 150। ସେଇଟା ପରିଚୟ ପ୍ରଦାନ କରିବେ? ସେଇଟା ପରିଚୟ ପ୍ରଦାନ କରିବେ? ମୁଁ ଡକ୍ଟର ଅଜୟ ସାହୁ। ସାର୍ କ'ଣ କହିବେ ଆଜି ଜିଲ୍ଲାସ୍ତରୀୟ ଭୀମଭୋଇ ଚକ୍ଷୁ ଶିବିର ପରୀକ୍ଷା କରାଯାଉଛି ଟାଉନ ହଲ୍ ପରିସରରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି? ଭୀମଭୋଇ ସାମର୍ଥ୍ୟ ଶିବିର ଆଜି ଆୟୋଜନ ହେଉଛି ଜିଲ୍ଲାସ୍ତରୀୟ, ଏଇଟା 5 ଦିନ ହେବ ଏଇ ଜାଗାରେ ହିଁ ହେବ। 5 ଦିନ ଆମର ଡେଟ୍ରେ ଆଗରୁ ଘୋଷଣା କରାହେଇଛି, 3, 4, 8, 11, 15 ଏମିତି 5 ଦିନ ଅଛି। କେତେ ପିଲାଙ୍କୁ ଆଜି ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆପଣ ପରୀକ୍ଷା କଲେଣି? ଆଜି ପ୍ରାୟ 200ରୁ ଅଧିକ ଖାଲି ଚକ୍ଷୁ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ବହୁତ ବି ଭିଡ଼ ଅଛି, ତେଣୁ ଆଗରୁ ସବୁ ଇଏ ଘୋଷଣା କରାହେଇଛି। ସାର୍ ଆଜି କ'ଣ କ'ଣ ପରୀକ୍ଷା ନିରୀକ୍ଷା କରାଯାଇକି ଚକ୍ଷୁ ବିଷୟରେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି? ଚକ୍ଷୁର ତ ଚକ୍ଷୁର ଗୋଟେ ମେନ୍ ହେଲା ଆମର ଉପରେ ବାହାରେ ଅଛି କର୍ଣ୍ଣିଆ, ତାପରେ ଅଛି ଆମର ଲେନ୍ସ ଅଛି, ତାପରେ ରେଟିନା ଅଛି, 3ଟା କର୍ଣ୍ଣିଆ ଲୋପାସିଟି ଥିଲେ ବି ହେବ, କର୍ଣ୍ଣିଆ ଯେଉଁ
ଅପାସିଟି ହେଇଯାଉଛି, ଧଳା ଧଳା କର୍ଣ୍ଣିଆ ହେଇଯାଉଛି। ଯଦି କାଟ୍ରାକ୍ଟ ଥିବ, କାଟ୍ରାକ୍ଟ ପୁରା ହାଇପର୍ ମ୍ୟାଚ୍ ଉଠିଲେ ଏଇଟା ଟେମ୍ପୋରାରୀ କିନ୍ତୁ ହେଉଛି, ଆଉ ରେଟିନା ବିଭାଗ ରଖିଲେ ପରମାନେଣ୍ଟ। ରେଟିନା ଆମର ଯଦି ହେଇପାରିବନି ତାହେଲେ ଆମେ ଏଠି ଟେଷ୍ଟ କରୁଛୁ, ଆଖିରେ ଡ୍ରପ୍ ପକାଇକି ଡୋଳା ବଢ଼ି ହେଲା ପରେ, ଡୋଳା ବଡ଼ ହେଲା ପରେ ତାକୁ ଅଷ୍ଟାଲୋଚନ ଭିତରେ ଦେଖୁଛୁ, ରେଟିନା ପରୀକ୍ଷା ହେଉଛି। ସାର୍ ଏଠି କ'ଣ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଦିଆଯିବ ନା ପରୀକ୍ଷା ହେବାର କେତେ ଦିନ ପରେ ଦିଆଯିବ? ଆମର ଏଠି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ତ ସେମାନେ କରିକି ଆସୁଛନ୍ତି, ତାପରେ ଏଠି ପରୀକ୍ଷା କଲା ପରେ ତା'ର ଯେତେ ପରସେଣ୍ଟେଜ୍ ଥିବ ସେଇଟା ଆମେ ଏଠି ନୋଟ୍ କରି ରଖୁଛୁ। ଆମର ଯେଉଁ ଇଏ ଅଛି, ଫର୍ମ ଅଛି, ଫର୍ମ କଲା ପରେ ସିଏ ଆମର ହେଡ଼କ୍ୱାର୍ଟର୍ରେ ସେଇଟା ହେଉଛି ଇଏ ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ପୁଣି ଅନଲାଇନ୍ରେ ସେମାନେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର୍ ଯେଉଁ ଥିବ ସେଇଟା ଚେକ୍ କଲା ପରେ ସିଏ ଜାଣିପାରିବେ। ଭଉଣୀ ଟିକେ ପରିଚୟ ପ୍ରଦାନ କରିବ। ଆପଣ ଯେଉଁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି? ଭଉଣୀ ପରିଚୟ ପ୍ରଦାନ କରିବ, ନା କ'ଣ? ଭଉଣୀ ଟିକେ ପରିଚୟ ପ୍ରଦାନ କରିବେ। ମୋ ନାଁ ମାନସିଲତା ଦାସ, ମୋ ବାପାଙ୍କ ନାଁ ଦେବେନ୍ଦ୍ର ଦାସ, ମୁଁ ରାଜନଗରରୁ ଆସିଛି। କ'ଣ ରହିଛି ଆପଣ ଅସୁବିଧା, କାହିଁ ଆସିଛନ୍ତି? ମୋର ହାତ ଲେଖା ସାର୍ଟିଫିକେଟ୍ ଅଛି, ତ ମୁଁ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଆସିଛି। ମୋର ଖରାପ ହୋଇଯାଇଛି, ତ ଜମା ବି ଦେଖାଯାଉନି, ଆଉ ଗୋଟେ ଆକ୍ଚୁଆଲି ହାତ ସାଥିରେ ଦେଖାଯାଉ।